ଘରେ ଫେରିଗଲା। ଗାଁ ଗାଁ ବୁଲି ଫେରିବିକି କଷ୍ଟରେ ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପାଳନ କରନ୍ତି। ଝିଅ ନୀଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନେକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କଥାରେ ଅଛି, ଇଚ୍ଛା ଥିଲେ ବାଟ ଆପଣା ଛାଇ ଫିଟିଯାଏ। ପାଟକୁରା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତ ନରଡ଼ା ଗ୍ରାମର ବ୍ରଜକିଶୋର ସାହୁଙ୍କର ଝିଅ ଶୁଭଲକ୍ଷ୍ମୀ ସାହୁଙ୍କ କ୍ଷେତ୍ରରେ ଏହା ସତ୍ୟ ପ୍ରମାଣିତ ହୋଇଛି। ପରିବାରର ସମସ୍ତ ଅଭାବ ଅସୁବିଧା ସତ୍ତ୍ୱେ ନିଜ ଇଚ୍ଛାଶକ୍ତି ବଳରେ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମଗ୍ର ଗରଦପୁର ବ୍ଲକ ପାଇଁ ସୁନାମ ଆଣିଛନ୍ତି। ପିଲାଟି ବେଳୁ ଶୁଭଲକ୍ଷ୍ମୀ ଜଣେ ମେଧା ଛାତ୍ରୀ ଥିଲେ। ପରିବାରର ଅଭାବ ଅସୁବିଧାକୁ ଦେଖି ତାଙ୍କ ଆଡ଼କୁ ଆଗେଇ ଆସିଥିଲା ଅନେକଙ୍କ ସହଯୋଗର ହାତ। ଆଉ ନିଜ ଲକ୍ଷ୍ୟ ପଥରେ ଆଗେଇ ଯାଇଥିଲେ ଶୁଭଲକ୍ଷ୍ମୀ ବୋଲି ନିଟ୍ ପରୀକ୍ଷାରେ ସଫଳତା ହାସଲ କରିବା ପରେ କହିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସେ ଦେଇଛନ୍ତି ବାପା ମା, ଶିକ୍ଷକ ଶିକ୍ଷୟତ୍ରୀ ଓ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ଶୁଭେଚ୍ଛୁମାନଙ୍କୁ। ସେହିପରି ଝିଅର ସଫଳତାକୁ ନେଇ ବେଶ ଖୁସି ଅଛନ୍ତି ବାପା। କୋଚିଂର ସାର୍ ଯିଏ କପିଲ ସାର୍, ସିଏ ତାଙ୍କ ସହାୟତାରେ ହାତ ବଢ଼େଇଥିଲେ ଆଉ ସେ କହିଥିଲେ ଯେ ବିନା କୋଚିଂରେ ସେ ମୋତେ ପାଠ ପଢ଼େଇବେ, ଆଉ ସେଇଟା ବି ସେ କରିଥିଲେ। ଆଉ ତାପରେ ମୁଁ ନିଟ୍ କ୍ରାକ୍ କଲି ଆଉ 635 ମାର୍କ ରଖିକି ଓଡ଼ିଶାରେ 391 ରାଙ୍କରେ ରହିଛି। ଏବେ ତ ବାଲେଶ୍ୱର କଲେଜରେ ମୋର MBBS ଆଡ଼ମିସନ୍ ସରିଯାଇଛି ଆଉ ମୁଁ ବହୁତ ଭଲ ପାଠ ପଢ଼ିକି ଗୋଟେ ବହୁତ ଭଲ ଡକ୍ଟର ହେବା ପାଇଁ ଆଶା ରଖିଛି। ସାଧାରଣ ଜଣେ ଫେରି ବେପାରୀ, ଗାଁରେ ବୁଲି ବୁଲି ବେପାର କରେ, ମୋର ପରିବାରକୁ ଚଳାଏ ଏବଂ ବହୁତ କଷ୍ଟରେ ମଧ୍ୟ ଦୁଇ ଝିଅ ଗୋଟିଏ ପୁଅ ସେମାନଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ଝିଅର ସକ୍ସେସ୍ ନେଇ ମୁଁ ବହୁତ ଗର୍ବିତ। ସେମିତି ଭଲ ଡକ୍ଟରଟିଏ ହେଇ ସବୁ ଗରିବ ଲୋକମାନଙ୍କର ସେବା କରୁ, ଲୋକମାନଙ୍କର ସେବା କରିବା ପାଇଁ ମେସେଜ୍ ଦେବି ଆଉ ଲୋକମାନେ ଝିଅ ଉପରେ ସମସ୍ତେ ଭରସା ରଖିବେ। ନିକଟରେ ଶୁଭଲକ୍ଷ୍ମୀଙ୍କ ବାପାଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଥିଲା, ଏବେ ସେ ସୁସ୍ଥ ଅଛନ୍ତି। ସେପଟେ ବର୍ତ୍ତମାନ ବାଲେଶ୍ୱର କଲେଜରେ ଶୁଭଲକ୍ଷ୍ମୀଙ୍କର MBBSରେ ନାମ ଲେଖା ହୋଇଛି। ଅକ୍ଟୋବର ମାସରୁ ସେ କ୍ଲାସ୍ କରିବେ। ଚାରିଆଡ଼ୁ ସୁନାଝିଅ ଶୁଭଲକ୍ଷ୍ମୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ରିପୋର୍ଟ ସୂଚନା ଟିଭି।